ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଖରାଦିନ ଚାଲିଛି ତ ପଖାଳ ସହିତ ଗୋଟେ ୟୁନିକ୍ ଆଇଟମ୍ ବନେଇବି, ଚିକେନ୍ ବେସର ଭଜା, ଯାହାକି ବହୁତ ହି ଅଳ୍ପ ସମୟରେ ଆଉ ଇଜି ପ୍ରୋସେସ୍ରେ ହେଇଯିବ। ତ ଚାଲନ୍ତୁ, ଚିକେନ୍ ବେସର ଭଜା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବେସର ବାଟିବା। ସେଥିପାଇଁ ମୁଁ 2 ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ଚାମଚ ଜିରା, 1/4 ଟେବୁଲ୍ ସ୍ପୁନ୍ ଗୋଲମରିଚ ଆଉ ଅଧା ଟେବୁଲ୍ ସ୍ପୁନ୍ ଧନିଆ ମଞ୍ଜି ନେଇଛି। ଏବେ ମୁଁ ଗୋଟେ ମିକ୍ସର ଜାର୍ରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବି। ବେସର ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ଏକା ଥରକରେ ବାଟି ହୁଏନି। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚିକଣ ପେଷ୍ଟ ବନେଇବା। ପେଷ୍ଟ ବନେଇ ସାରିଲା ପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ସେଇଥିରେ 2 ବଡ଼ ଚାମଚ ଦହି ଦେଇଛି, ଫ୍ରେଶ୍ ଦହି ନେବେ। ଏବେ ସେଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବି। ଆଗରୁ ଯେଉଁ ବେସର ବାଟିକି ରଖିଥିଲି, ସେଇଥିରୁ 2 ବଡ଼ ଚାମଚ ଦେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି। ଯେହେତୁ ମୁଁ ସୋରିଷ ପେଷ୍ଟରେ ଗୋଲମରିଚ ଦେଇଛି, ତ ମୁଁ ଏଇଠି ରାଗ ଲଙ୍କାଗୁଣ୍ଡ ୟୁଜ୍ କରିନି ଆଉ ଆଗକୁ ବି କଞ୍ଚା ଲଙ୍କା ୟୁଜ୍ କରିବି, ତ ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ଲାଷ୍ଟରେ ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି ଆଉ ଭଲ ଭାବରେ ହାତରେ ମିକ୍ସ କରିଦେଇଛି। ଏହି ଚିକେନ୍ ମ୍ୟାରିନେସନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଯେତିକି ଅଧିକ ଟାଇମ୍ ଚିକେନ୍ ମ୍ୟାରିନେଟ୍ କରିକି ରଖିପାରିବେ, ରଖନ୍ତୁ, କାରଣ ଯେତିକି ଅଧିକ ଟାଇମ୍ ଚିକେନ୍ ମ୍ୟାରିନେଟ୍ ହେଇକି ରହିବ, ସେତେ ଜଲ୍ଦି ଚିକେନ୍ ସିଝିଯିବ। ଚିକେନ୍କୁ ଆପଣ ମ୍ୟାକ୍ସିମମ୍ 2 ଘଣ୍ଟା ମ୍ୟାରିନେଟ୍ କରିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଅତି କମ୍ରେ ଅଧ ଘଣ୍ଟା ପାଇଁ ମ୍ୟାରିନେଟ୍ କରନ୍ତୁ। ଚିକେନ୍ ମ୍ୟାରିନେଟ୍ ହେବାର ଅଧ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଚିକେନ୍ ଭାଜିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଇଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ଦେଇଛି ଆଉ ଭାଜିଛି। ବେସରରେ ଟିକେ ଖଟା ମିଠା ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ପିଆଜ ଦେଇଛି। ଯଦି ଆପଣ ପିଆଜ ପକାଇବାକୁ ଚାହୁଁନାହାନ୍ତି, ତ ଆପଣ ସ୍କିପ୍ କରିପାରିବେ। ଆପଣ ଡାଇରେକ୍ଟ ପ୍ୟାନ୍ରେ ମ୍ୟାରିନେଟେଡ଼୍ ଚିକେନ୍କୁ ଦେଇକି ଭାଜିପାରିବେ। ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଲା ଯାଏ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ହାଲକା ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ ମୁଁ ମ୍ୟାରିନେଟେଡ଼୍ ଚିକେନ୍କୁ ଦେଇକି ଲୋ ଫ୍ଲେମ୍ରେ ପୁରା ଭାଜିବି। 3ରୁ 4 ମିନିଟ୍ ଯାଏଁ ସେମିତି ଖୋଲାରେ ଭାଜିବି। ଦେଖନ୍ତୁ, ଏବେ ଚିକେନ୍ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଚିକେନ୍କୁ ଘୋଡ଼େଇ ଦେବି ଆଉ ପୁରା ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏଁ ଘୋଡ଼େଇବି, ଯେମିତିକି ଚିକେନ୍ରୁ ପାଣି ଛାଡ଼ିଦେବ। ଏଇଠି ଦେଖନ୍ତୁ, ଚିକେନ୍ ଆମର ପାଣି ଛାଡ଼ିଦେଲାଣି। ଏବେ ମୁଁ ଆଉ ଟିକେ ଚିକେନ୍କୁ ଘାଣ୍ଟି ଦେବି ଆଉ ଆଉ ଥରେ ତେଲ ଛାଡ଼ିଲା ଯାଏଁ ଘୋଡ଼େଇ ଦେବି। ଚିକେନ୍କୁ ଆମେ ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିକେନ୍ରୁ ତେଲ ଭଲସେ ଛାଡ଼ିଗଲାଣି। ଏବେ ମୁଁ ଚିକେନ୍ରୁ ସବୁ ପାଣି ମରିଲା ଯାଏଁ କଷିବି, ଖୋଲାରେ କଷିବି। ଏଇଟା ପୁରା ଡ୍ରାଏ ଭଜା ହେବ। ଦେଖନ୍ତୁ, ଆମର ଚିକେନ୍ ବି ସିଝିଗଲାଣି। ଏବେ ଖୋଲାରେ କଷିବା। ବର୍ତ୍ତମାନ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଆମେ ଚିକେନ୍ କଷିବା। ଦେଖନ୍ତୁ, ଏବେ ଆମର ଚିକେନ୍ ଶୁଖା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଛି, ତା ସହିତ ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ଦେଇଛି। ଯେହେତୁ ମୁଁ ଏଇଠି କିଛି ଗୁଣ୍ଡ ମସଲା ୟୁଜ୍ କରିନି, ତ ସେଥିପାଇଁ ମୁଁ ଏଠି ଭୃସୁଙ୍ଗା ପତ୍ର ଦେଇଛି, ଯାହାଫଳରେ ଗୋଟେ ଅଲଗା ବାସ୍ନା ଆଉ ଟେଷ୍ଟ ଆସିବ। ଏବେ ମୁଁ ଚିକେନକୁ ଆଉ 2 ମିନିଟ୍ ଯାଏଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ଦେଖନ୍ତୁ, ପାଣି ପୁରା ମରିଯାଇଛି ଆଉ ଯାହା ଟିକେ ଟିକେ ତେଲ ଦେଖାଯାଉଛି। ଏବେ ମୁଁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଆଉ ଥରେ ଚିକେନକୁ କଷିଦେବି, ଯେମିତିକି ମସଲା ସବୁ ଚିକେନ ଉପରେ ଗୋଟେ କୋଟିଂ ହେଇକି ଆସିବ। ବର୍ତ୍ତମାନ ଆମର ଚିକେନ ବେସର ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ଚିକେନ ପିସ୍ରେ ମସଲା କେମିତି ଲାଗିକି ଅଛି। ଏହା ଦେଖିବାରେ ଯେତେ ସୁନ୍ଦର, ଖାଇଲା ବେଳେ ବି ଆହୁରି ଟେଷ୍ଟି ଲାଗିବ। ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପଖାଳ ସହିତ ଖାଆନ୍ତୁ, ସବୁଠୁ ବେଷ୍ଟ ଅପସନ୍। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।